ଆନ୍ତଃରାଜ୍ୟ ସୀମା ବିବାଦ। ଆସାମର 6 ଯବାନଙ୍କୁ ହତ୍ୟା କରି ଉତ୍ସବ ମନାଉଛନ୍ତି ମିଜୋରାମ ପୋଲିସ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆସାମ ଏବଂ ମିଜୋରାମ ମଧ୍ୟରେ ସୀମା ବିବାଦ ରକ୍ତାକ୍ତ ସଂଘର୍ଷରେ ପରିଣତ ହୋଇଛି। ଏହି ହିଂସାରେ ଆସାମ ପୋଲିସର 6 ଜଣ ଯବାନଙ୍କ ମୃତ୍ୟୁ ଘଟିଛି। ଏହି ହିଂସାରେ ଆସାମ ପୋଲିସର 6 ଜଣ ଯବାନଙ୍କର ମୃତ୍ୟୁ ଘଟିଛି। ଏହା ବ୍ୟତୀତ ଜଣେ ପୋଲିସ ଅଧୀକ୍ଷକଙ୍କ ସମେତ ଅନ୍ୟ 60 ଜଣ ଆହତ ହୋଇଛନ୍ତି। ଏହି ହିଂସା ପାଇଁ ଉଭୟ ରାଜ୍ୟ ପରସ୍ପରର ପୋଲିସକୁ ଦାୟୀ କରିବା ସହ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଦାବି କରୁଛନ୍ତି। ଅନ୍ୟପଟେ ହିଂସାକାଣ୍ଡ ପରର ଏକ ସମ୍ବେଦନଶୀଳ ଭିଡ଼ିଓ ଭାଇରାଲ ହେଉଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏକ ଟ୍ୱିଟ୍ରେ କହିଛନ୍ତି ଯେ ମିଜୋରାମ ପୋଲିସ ଏବଂ ଗୁଣ୍ଡାମାନେ ଆମର ଯବାନମାନଙ୍କୁ ହତ୍ୟା କରିବା ପରେ ଉତ୍ସବ ପାଳନ କରୁଛନ୍ତି। ଏହାର ପ୍ରମାଣ ଭାବରେ ସେ ଏକ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ଏହି ଭିଡ଼ିଓରେ ସୈନିକମାନେ ହାତ ମିଳାଇ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ଦୁଃଖଦ ଏବଂ ଭୟଙ୍କର ବୋଲି କହିଛନ୍ତି। ଏହା ପୂର୍ବରୁ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଦାବି କରିଥିଲେ ଯେ ଏହି ସଂଘର୍ଷରେ 6 ଜଣ ପୋଲିସ କର୍ମଚାରୀ ମୃତ୍ୟୁବରଣ କରିଥିବା ବେଳେ 50ରୁ ଅଧିକ ଯବାନ ଆହତ ହୋଇଛନ୍ତି। ଏକା ସାଙ୍ଗରେ ଆସାମର କଚ୍ଛର ଜିଲ୍ଲାର ଅଧିକାରୀ କହିଛନ୍ତି ଯେ ଏହି ସଂଘର୍ଷରେ ଅନ୍ୟ 10 ଜଣ ମଧ୍ୟ ଗୁରୁତର ହୋଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ହସ୍ତକ୍ଷେପ ପରେ ସୀମା ବିବାଦ କୌଣସି ପ୍ରକାରେ ବନ୍ଦ ହୋଇଛି। ସେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ମିଜୋରାମ ମୁଖ୍ୟମନ୍ତ୍ରୀ ଜିରୋମଥାଙ୍କ ସହ କଥା ହୋଇଥିଲେ। ଏହା ସହିତ ବିବାଦୀୟ ସୀମାରେ ଶାନ୍ତି ସୁନିଶ୍ଚିତ କରିବା ଏବଂ ଏହାର ସମାଧାନ ପାଇଁ ଉଭୟ ନେତାଙ୍କୁ ନିବେଦନ କରାଯାଇଛି। ଅମିତ ଶାହା ଉତ୍ତର ପୂର୍ବ 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ସୀମା ବିବାଦର ସମାଧାନ ଆବଶ୍ୟକତା ଉପରେ ଆଲୋଚନା କରିବାର 2 ଦିନ ପରେ ହିଁ ଏହି ଘଟଣା ସାମ୍ନାକୁ ଆସିଛି। ଏଥିପାଇଁ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ୍ କରିଛି। ତେବେ ମିଡିଆ ରିପୋର୍ଟ ଅନୁସାରେ ମିଜୋରାମ ପୋଲିସ ଓ ସ୍ଥାନୀୟ ଲୋକମାନେ ପ୍ରଥମେ ଆସାମ ପୋଲିସ ଉପରେ ଟେକା ପଥର ମାଡ଼ କରିବା ସହ ଆକ୍ରମଣ କରିଥିଲେ। ଏହା ସହ ମିଜୋରାମ ପୋଲିସ ଲାଇଟ୍ ମେସିନ୍ ଗନ୍ ମଧ୍ୟ ଚଲାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହି ସୀମା ବିବାଦରେ କେନ୍ଦ୍ର ସରକାରଙ୍କ ଭୂମିକା ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି, ଯାହାକୁ ନେଇ ବିଜେପି ସରକାର ଉପରେ କଂଗ୍ରେସ ଟାର୍ଗେଟ୍ କରିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଅନ୍ତଃରାଜ୍ୟ ସୀମା ବିବାଦ। ଆସାମର 6 ଯବାନଙ୍କୁ ହତ୍ୟା କରି ଉତ୍ସବ ମନାଉଛନ୍ତି ମିଜୋରାମ ପୋଲିସ। ତେବେ ବର୍ତ୍ତମାନ ଏହାପରେ କ'ଣ ରିପୋର୍ଟ ସାମ୍ନାକୁ ଆସିବ ତାହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସହ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।